ଆଜି ନେଇଛୁ ଯାଇକି ଏଇ ଉପନିର୍ବାଚନରେ ନିର୍ବାଚନ ମଣ୍ଡଳୀରେ ଯୋଉ 4000ରୁ 4500 ଅଛି ଆଗରେ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ଅଛି ସୁଭାଷ ସିଂ ହାଏ ହାଏ ସୁଭାଷ ସିଂ ହାଏ ହାଏ ସୁଭାଷ ସିଂ ହାଏ ହାଏ ସୁଭାଷ ସିଂ ହାଏ ହାଏ ଜୟ ଜଗନ୍ନାଥ ପାଇଁ ନା ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।